ପାକ୍ ଯୁଦ୍ଧରୁ ତୁମୁଳ କାଣ୍ଡ ଯୌତୁକ ନିର୍ଯାତନା ପରେ ବହୁର ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ ଏପରି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ରାଷ୍ଟ୍ରଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଳ ପଞ୍ଚାୟତର ଗମ୍ଭାରିଆ ଗ୍ରାମରେ। ସୂଚନା ଅନୁଯାୟୀ ଗମ୍ଭାରିଆ ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କ କନିଷ୍ଠ ପୁତ୍ର ବସନ୍ତ ସାହୁ ବସ୍ତା ଥାନା ଅନ୍ତର୍ଗତ ସୁନ୍ଦରକୋଲି ଗ୍ରାମର କରୁଣାକର ସାହୁଙ୍କ ଝିଅ ଲିପି ସାହୁଙ୍କୁ ଦେଢ଼ ବର୍ଷ ପୂର୍ବେ ମନ୍ଦିରରେ ବିବାହ କରିଥିଲେ। କିଛିଦିନ ଦୁହିଁଙ୍କ ସୁଖର ସଂସାର ପରେ ଆରମ୍ଭ ହୋଇଥିଲା ବାକ୍ଯୁଦ୍ଧ। ପ୍ରଥମେ ଝିଅ ମା ନାମରେ ନାମିତ ପାଞ୍ଚ ମାଣ ଜମି ବଡ଼ ନାମରେ ଯୌତୁକ ଆକାରରେ ରେଜିଷ୍ଟ୍ରେସନ କରିବା ପାଇଁ ଲିପି ସାହୁଙ୍କୁ ଶାଶୁଘର ଲୋକେ ବାଧ୍ୟ କରିଥିଲେ। ଏହା ସହ ନିର୍ଯାତନା ଓ ଜୀବନରୁ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ଅଗଷ୍ଟ ମାସ ପାଞ୍ଚ ତାରିଖ ବୁଧବାର ଦିନ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭଲରେ ଝିଅ ଓ ଜ୍ୱାଇଁଙ୍କୁ ଆସି ନେଇଯିବା ପାଇଁ ଫୋନ୍ ଯୋଗେ ଝିଅ ଘର ଲୋକଙ୍କୁ କହିଥିଲେ ପୁଅ ଘର ଲୋକେ। ଫୋନ୍ ପାଇ ଝିଅର ମା ସବିତା ସାହୁ ଓ ଝିଅର ଭାଇ କୃପା ସିନ୍ଧୁ ସାହୁ ଆସି ବର ଘରେ ପହଞ୍ଚିଥିଲେ। ସେମାନେ ପହଞ୍ଚିବା ସମୟକୁ ବର ଘର ଲୋକ ଓ ସମ୍ପର୍କୀୟ ଲୋକ ସେମାନଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ। ପାଟିତୁଣ୍ଡ ଚାଲିଥିବା ବେଳେ ବର ଘରର କିଛି ଗୁଣ୍ଡା ମିଶିକରି ଝିଅ ଝିଅର ମା ଓ ତାର ଭାଇକୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ମାତ୍ର ଏତିକିରେ ତାଙ୍କୁ ତୃପ୍ତି ନ ମିଳିବାରୁ ଝିଅର ମାଆକୁ ଘର ଭିତରକୁ ନେଇ ତାଙ୍କ ମୁହଁରେ ବିଷ ଢାଳି ହତ୍ୟା ଉଦ୍ୟମ କରିଥିଲେ। ଏପରି ନିର୍ଯାତନା ଶିକାର ହେବା ପରେ ଫୋନ୍ କଲ୍ ପାଇଥିଲେ ଝିଅର ସମ୍ପର୍କୀୟ। ଦୀର୍ଘ ଦୁଇ ଘଣ୍ଟା ପରେ ଝିଅର ସମ୍ପର୍କୀୟମାନେ ଆସି ଝିଅ ମା ଓ ଭାଇକୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର କରି ରାଷ୍ଟ୍ରଗୋବିନ୍ଦପୁର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆମେ ଯାଇଥିଲୁ ଭଣେଇ ଘରକୁ, ସେଠି ଗଣ୍ଡଗୋଳ ହେଇକି ଆଉ ମୋ ମାଆକୁ ବିଷ ପିଆଇଦେଲେ ଆଉ ମୋତେ ଆଉ ମୋ ଭଉଣୀକି ମୋ ଭଣେଇ ମାରିଲେ ବସନ୍ତ ସାହୁ। ତା'ପରେ ମାରିବାର ଦୋଷ ତା'ପରେ ମାରିକି ମୋ ମାଆକୁ ଭିତରୁ ବାହାରକୁ ଠେଲିଦେଲେ ମୋ ରବୀନ୍ଦ୍ରନାଥ ସାହୁ ଓ ରେବତୀ ସାହୁ। ତା'ପରେ ସବୁ ଲୋକ ଏକଜୁଟ ହେ ତା'ପରେ ସବୁ ଘଟଣା ପରେ ଏକଜୁଟ ହେବାରୁ ତା'ପରେ ସେ ଚନ୍ଦ୍ରକାନ୍ତ ପାଣିଗ୍ରାହୀ ସେ ବହୁତ ଆହୁରି ଚନ୍ଦ୍ରକାନ୍ତ ପାଣିଗ୍ରାହୀ ଆଉ ରବୀନ୍ଦ୍ରନାଥ ତାଙ୍କ ସହଯୋଗୀ ଆଉ ଦୁଇ ଜଣ ସେମାନେ ଆମକୁ ବି ବହୁତ ମାରପିଟ ବେଶୀ ଚନ୍ଦ୍ରକାନ୍ତ ପାଣିଗ୍ରାହୀ। ଏବେ ପୀଡ଼ିତା ଝିଅର ମା ମୃତ ସହିତ ସଂଗ୍ରାମ କରୁଥିବା ବେଳେ ବରଘର ଲୋକମାନେ ଡାକ୍ତରଖାନାରେ ପହଞ୍ଚି ଝିଅର ପରିବାରକୁ ଧମକ ଚମକ ଦେଉଛନ୍ତି। ଏହାପରେ ଭୟଭୀତ ଅବସ୍ଥାରେ ପୋଲିସକୁ ଝିଅ ଘର ଲୋକ ଅବଗତ କରାଇଥିଲେ। ପୋଲିସ ମଧ୍ୟ ଏହା ଜାଣିଥିବା କଥା କହିଥିଲେ। ରାଷ୍ଟ୍ରଗୋବିନ୍ଦପୁର ପୋଲିସ କେସ୍ ନମ୍ବର 146/2020 ଆଠ ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଗୋଟିଏ ପଟେ ରାଜ୍ୟ ସରକାର ନାରୀମାନଙ୍କୁ ସମ୍ମାନ ପ୍ରଦାନ କରୁଥିବା ବେଳେ ଏଠି ନାରୀ ନିର୍ଯାତନାର ଶିକାର ହେଉଛି। ହେଲେ ଏଠି ଚାପର ବଶବର୍ତ୍ତୀ ହୋଇ ପୋଲିସ ପ୍ରଶାସନ ନିରଦ୍ରଷ୍ଟା ସାଜିଛନ୍ତି ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ସରକାର ନାରୀମାନଙ୍କ ପାଇଁ ପ୍ରଣୟନ କରିଥିବା ଆଇନ ସବୁ ଏଠି ଚାପରେ ବଶବର୍ତ୍ତୀ ହୋଇ ପାଣିର ଗାର ସଦୃଶ ହୋଇଛି। ଘଟଣାଟି ଘଟିବାର ଆଜକୁ ଆଠ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଦେଖିବାକୁ ବାକି ରହିଲା ପୋଲିସ କେବେ ଆସାମୀମାନଙ୍କୁ ଗିରଫ କରିବାରେ ସଫଳ ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ତାପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ ଫୋକସ୍ ପ୍ଲସ୍।